ଆଫଗାନିସ୍ତାନ ସମସ୍ୟାକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ବିଭିନ୍ନ ରାଜନୈତିକ ଦଳକୁ ସ୍ଥିତି ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ। ଭାରତୀୟଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ହେବ ଆଲୋଚନା। ରତ୍ନଭଣ୍ଡା ଚାବି ହଜିବାକୁ ନେଇ ପୁଣି ଦ୍ୱନ୍ଦ୍ୱ। ରେଜିଷ୍ଟ୍ରାର ଖୋଲୁଛି ଗୁମର। ଚାବି ହଜିବା ସମ୍ପର୍କରେ ରେଜିଷ୍ଟ୍ରାରରେ ନାହିଁ ଉଲ୍ଲେଖ, ଆର୍ଟିଆଇ ତଥ୍ୟରୁ ମିଳିଲା ପ୍ରମାଣ। ପୂର୍ବରୁ ବିଧାନସଭାରେ ସରକାର ମାନିଥିଲେ ଚାବି ହଜିବା କଥା। କୋର୍ଟରେ ସାଂସଦ ଅନୁଭବକୁ ଝଟକା। ଫ୍ୟାମିଲି କୋର୍ଟରେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ କେସ୍ ଡିସମିସ୍ କଲେ ହାଇକୋର୍ଟ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶୁଣାଣି ସାରିବାକୁ ହୋଇଥିଲା ମାମଲା। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ଆଜି 69 ମୁଣ୍ଡ ନେଲା ମହାମାରୀ। 24 ଘଣ୍ଟାରେ 849 ନୂଆ ପଜିଟିଭ। 18 ବର୍ଷରୁ କମ୍ ବୟସ୍କ ସହିତ ସଂକ୍ରମିତ ଚିହ୍ନଟ। ଏବଂ ଆଜି ବସିବ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ଏବଂ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନେଇ ହେବ ଆଲୋଚନା।